ଚା ଏମିତି ଏକ ପେୟ ପଦାର୍ଥ ଯାହା ପ୍ରାୟ ସମସ୍ତଙ୍କ ଘରେ ମିଳେ। ଏହାକୁ ଖରା, ବର୍ଷା ଓ ଶୀତରେ ସମସ୍ତେ ପିଅନ୍ତି। ଘରକୁ ବନ୍ଧୁବାନ୍ଧବ ଆସିଲେ ବି ତାଙ୍କୁ ପିଇବାକୁ ଦିଆଯାଏ। ଦୋକାନ ବଜାରରେ ଲୋକ ଏହାକୁ ମହା ଆନନ୍ଦରେ କିଣିକିରି ପିଅନ୍ତି। କିନ୍ତୁ କଣ ଜାଣିଛନ୍ତି, ଏହାକୁ ପିଇବା ଦ୍ୱାରା ଆମ ଶରୀରରେ କି ପ୍ରକାର ପ୍ରଭାବ ପକାଇଥାଏ ଆଉ ଆମ ଶରୀରର କଣ କ୍ଷତି ହୋଇଥାଏ ଜାଣିନାହାନ୍ତି ନା? ତାହେଲେ ଆସନ୍ତୁ ଚା ପିଇବା ଦ୍ୱାରା ଆମର କି କ୍ଷତି ହୋଇଥାଏ ତାହା ଜାଣିବା। ଚା କଫିରେ 10 ପ୍ରକାର ବିଷ। ଟ୍ୟାନିନ୍ ନାମକ ବିଷାକ୍ତ ପଦାର୍ଥ 18% ଥାଏ, ଯାହା ପେଟରେ କ୍ଷତ ଏବଂ ଗ୍ୟାସ୍ ଉତ୍ପନ୍ନ କରେ। ଥିନ୍ ନାମକ ବିଷ 3% ଥାଏ, ଯାହା ଦ୍ୱାରା ମନରେ ନିରସତା ଭାବ ଆସେ ଏବଂ ଫୁସଫୁସ ଓ ମୁଣ୍ଡ ଭାରି ଭାରି ଲାଗେ। କଫିନ୍ ନାମକ ବିଷ 2.7% ଥାଏ, ଯାହା ଶରୀରରେ ଏସିଡିଟି ତିଆରି କରେ ଏବଂ କିଡନୀକୁ ଦୁର୍ବଳ କରେ। ଭାଲାଟାଇଲ୍ ନାମକ ବିଷ ଅନ୍ତ ଉପରେ ହାନିକାରକ ପ୍ରଭାବ ପକାଏ। କାର୍ବୋନିକ୍ ଏସିଡ୍, ଯାହା ଦ୍ୱାରା ଏସିଡିଟି ବଢିଥାଏ। ପଇମିନ୍ ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ଇରୋମାଲିକ୍ ଅନ୍ତ୍ର ଉପରେ କୁପ୍ରଭାବ ପକାଏ। ସାଇନୋଜନ୍ ଅନିଦ୍ରା ତଥା ପକ୍ଷାଘାତ ପରି ଭୟଙ୍କର ରୋଗ କରେ। ଅବଜାଲିକ୍ ଏସିଡ୍ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ। ଷ୍ଟିନିଅଲ୍ ରକ୍ତ ବିକାର ତଥା ନପୁଂସକତା କରାଇଥାଏ। ଏଣୁ ଚା ଅଥବା କଫି କଦାପି ପିଇବା ଉଚିତ ନୁହେଁ। ବିଶେଷ ଆବଶ୍ୟକ ପଡ଼ିଲେ ଆୟୁର୍ବେଦିକ ଚା ସେବନ କରନ୍ତୁ।